ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ସୋନା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମହାଶିବରାତ୍ରି ଜାଗର। ମୁଁ ଆଙ୍କ ପାଇଁ ଜାଗର କରିଛି। ଆମ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିବାରୁ ଇଏ ମୋ ସାଙ୍ଗରେ 6 ମାସ ହେଲା କଥା ହେଉନଥିଲେ। ଜାଗର ସରିବା ରାତିରେ ମୁଁ ଗାଡ଼ିରୁ ଖସି ପଡ଼ିଥିଲି। ମୋ ଗୋଡ଼ ହାତ ସବୁ ଖଣ୍ଡିଆ ଖାବରା ହେଇଯାଇଥିଲା। ଇଏ ମୋତେ ଗାଡ଼ିରୁ ଉଠେଇକି ଘରକୁ ଆଣିଥିଲେ। ଆଣିକି ଏଇ ଦିନଠୁ ଆସ୍ତେ ଆସ୍ତେ ମୋ ସାଙ୍ଗରେ କଥା ହେଲେ। ଗୋଡ଼ ହାତ ଯେଉଁ ଖଣ୍ଡିଆ ହେଇଥିଲା, ମେଡ଼ିସିନ ଆଣିକି ଦେଇଥିଲେ। ସେଇଦିନଠୁ ଆସ୍ତେ ଆସ୍ତେ ସବୁଦିନ କଥା ହେଲୁ। ଆଉ ମୁଁ କେବେ ଭାବିନଥିଲି ଯେ ସେ ମୋ ସାଙ୍ଗରେ କଥା ହେବେ ବୋଲି। ଭଗବାନଙ୍କର ଆଶୀର୍ବାଦ ଥିବାରୁ ସେ ମୋ ସାଙ୍ଗରେ କଥା ହେଲେ। ବର୍ତ୍ତମାନ ଆମର ମ୍ୟାରେଜ୍ ହେଇଯାଇଛି। ଯେହେତୁ ଆମର ବର୍ଷେ ହେଇନି, ଆମେ ମନ୍ଦିର ଯାଇପାରିଲୁ ନାହିଁ। ତାଙ୍କ ପାଇଁ ମୁଁ ଜାଗର କରିଛି। ସେ ମୋ ପାଇଁ କିଛି ଜିନିଷ ଆଣିଛନ୍ତି ଖାଇବାକୁ। ସେ ଜାଣିଛନ୍ତି ମୁଁ ସକାଳୁ କିଛି ଖାଇନି, ସେଥିଲାଗି ସେ ଖାଇବାକୁ କିଛି ଜିନିଷ ଆଣିଛନ୍ତି। ଆମ ଚ୍ୟାନେଲକୁ ସପୋର୍ଟ କର। ଆପଣଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ରହୁ। Thank you so much. Hello YouTube family, ମୁଁ ଆପନା, ଇଏ ହେଉଛନ୍ତି ସୋନା। ଆମ 2 ଜଣ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଉ କିଛି ଭିଡ଼ିଓ ମୁଁ ରଖିଛି, ତ ମୁଁ ଦେଖେଇବି ଯେ ଇଏ ଲୁଚି ଲୁଚି କାନ୍ଦୁଥିଲେ ତାଙ୍କର ପୂର୍ବ କଥା ମନେ ପକାଇକିରି। ଆଉ ବାରିପଟେ ଆମର ଚେୟାର ପଡ଼ିଲା, ସେ ସମୟରେ ସେଇଠି ବସିକି ଏକଲା କାନ୍ଦୁଥିଲେ, କାହିଁକି ନା ତାଙ୍କର ଯେତେବେଳେ ମୁଁ ତାଙ୍କ ଉପରେ ଲାଗିଥିଲି, ତାଙ୍କର କଥା ଦେଉନଥିଲି, ସେ ସମୟରେ ସେ ମୋ ପାଇଁ ଜାଗର କରିଥିଲେ। ଆଉ ଫାଇନାଲି ଆଜି ଆମେ ଏକାଠି ଅଛୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ରହିଲା, ସେଥିପାଇଁ ଆଜି ଆମେ ଏକାଠି ରହିପାରିଲୁ। ଆଉ ବର୍ତ୍ତମାନ କହିବାକୁ ଗଲେ ମୁଁ ଭାବିନଥିଲି ତାଙ୍କ ସାଙ୍ଗରେ କଥା ହେବି ବୋଲି। ସେ ମୋ ପାଇଁ ଠାକୁରଙ୍କ ପାଖକୁ ବହୁତ ଥର ଦୌଡ଼ିଛନ୍ତି ଆଉ ଭଗବାନଙ୍କୁ ମୋତେ ବୋଧେ ମାଗିଛନ୍ତି। ସେଇଥିପାଇଁ ଆଜି ମୁଁ ତାଙ୍କ ସାଙ୍ଗରେ ବ୍ଲଗ୍ ବି ବନେଇ ପାରୁଛି, କାହିଁକିନା ଯେତେବେଳେ ମୁଁ ତାଙ୍କ ଉପରେ ରାଗିଥିଲି, ତାଙ୍କ ଉପରେ ଟୋଟାଲି କଥା ଯାଉନଥିଲି, ପାଖାପାଖି 6 ମାସ ହେଇଯିବ ମୁଁ ତାଙ୍କ ସାଙ୍ଗରେ ଜମାରୁ ବି କଥାବାର୍ତ୍ତା ହେଉନଥିଲି। ତାପରେ ସେଠୁ ଆସ୍ତେ ଆସ୍ତେ ଯେତେବେଳେ ସେ ବାଇକ୍ରୁ ପଡ଼ିଯାଇଥିଲେ, ମୁଁ ବି ଜାଣିନଥିଲି। ମୁଁ ଆସିଲା ବେଳେ ବାଟରେ ସେ ବାଇକ୍ରୁ ଖସି ପଡ଼ିଥିଲେ। ତାପରେ ତାଙ୍କୁ ମୁଁ ନେଇକି ଆସିଥିଲି, ଆମର ତାଙ୍କ ଘରଠିକି ନେଇକି ଯାଇଥିଲି ତାଙ୍କୁ। ତାପରେ ତାଙ୍କ ଗୋଡ଼ ହାତ ସବୁ ଖଣ୍ଡିଆ ଖାବରା ହେଇଯାଇଥିଲା, ସେଥିପାଇଁ କିଛି ମେଡ଼ିସିନ ବି ନେଇକି ଆସିଥିଲି। ତାପରେ ସେ ତାଙ୍କ ସାଙ୍ଗରେ ମୁଁ ଆସ୍ତେ ଆସ୍ତେ କଥା ହେଲି। କ'ଣ କି ତାଙ୍କୁ ମୁଁ କହିଲି କି କେମିତି କ'ଣ ଲାଗୁଛି, ଦେହ ଏବେ ଭଲ ଅଛି କି ନାହିଁ, ଏମିତି କଥା ହଉ ହଉ ଆସ୍ତେ ଆସ୍ତେ ପୁଣି ମୁଁ ତାଙ୍କ ସାଙ୍ଗରେ କଥା ହେଲି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଥିବାରୁ ଆଜି ଆମେ 2 ଜଣ ଏକାଠି ହେଇପାରିଲୁ। ଆଉ ମୁଁ ବି କେବେ ଭାବିନଥିଲି ଯେ ସେ ମୋ ସାଙ୍ଗରେ ବି, ସେ ମୋ ଉପରେ ରାଗିଥିଲେ। ମୁଁ ମୋ ଆଡ଼ୁ ବି ଭାବୁଥିଲି, ଦେଖିଲା ସେଇଟା ସେମିତି କିଛି ନଥିଲା। ଫାଇନାଲି ଯେହେତୁ ଭଗବାନଙ୍କର ଆଶୀର୍ବାଦ ଅଛି, ତେଣୁକରି ଆମେ 2 ଜଣ ଆଜି ଭଗବାନଙ୍କ ପାଇଁ ଆଜି ଏକାଠି ହେଇପାରୁଛୁ। ଆଉ ଆର ବର୍ଷ ଆମେ ଜାଗର ଯିବୁ ଜାଳିବା ପାଇଁ ମହାଦେବଙ୍କ ମନ୍ଦିରକୁ। ତେଣୁକରି ଇଏ ବି ଆଜି ବହୁତ ଜିଦ୍ଦି କରୁଥିଲେ ମନ୍ଦିର ଯିବା ପାଇଁ। ମୁଁ କିନ୍ତୁ ତାଙ୍କୁ ମନା କରିଛି ଯେ ନାଇଁ ନାଇଁ, ଆମର ଯେହେତୁ ବର୍ଷା ହେଇନି ଆଉ ଆମେ ଏବେ ମନ୍ଦିର ଯାଇପାରିବା ନାହିଁ। ଏବେ ବି ୟାଙ୍କ ମନରେ ଅଛି ଯେ ମନ୍ଦିର ଯିବା ପାଇଁ, ବଟ୍ ମୁଁ ତାଙ୍କୁ କହିଲି ନାଇଁ, ଏ ବର୍ଷ ଆମେ ଯିବାନି, ଆର ବର୍ଷଠୁ ଯିବା। ଆଉ ଏଇ ବର୍ଷ ଆମେ ଘରେ ଅଛୁ, ଆଉ ବର୍ତ୍ତମାନ ଘରେ ଅଛୁ। ଆର ବର୍ଷ ଜାଗରକୁ ଆମେ ସାଙ୍ଗ ହେଇ ଜାଗର ଯିବୁ। ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଆଜି ସେ ମୋ ବି ଜାଗର କରିଛନ୍ତି, ଉପବାସ ଅଛନ୍ତି, ସେଇଥିପାଇଁ ମୁଁ ତାଙ୍କ ପାଇଁ ଆଜି ଥଣ୍ଡା ଆଣିଛି, ଫୁଟି ଆଣିଛି ଆଉ ଶାଗୁ ଆଣିଛି। ନା, ଶାଗୁ ଆଣିଛି ଆଉ ଆମର ଠାକୁରର କଦଳିଆ କିଛି ଅଛି। ସେ ଆଜି ଏଇ ଜିନିଷଟା ଖାଇକି ରହିବେ। ଆଉ ଗେଲିଙ୍କ ମୁହଁ ଦେଖିଥିବେ ଆଜି ଶୁଖି ଯାଇଛି, କାହିଁକିନା ସେ ଉପବାସ ଅଛନ୍ତି ସେଇଥିପାଇଁ। ଆଉ ବାରିପଟେ ବସିକି କାନ୍ଦୁଥିଲେ, ପଛ କଥା ମନେ ପକେଇକି ବସିକି କାନ୍ଦୁଥିଲେ। ମୁଁ ତାଙ୍କୁ ବାରିପଟୁ ଆଣିକି ଆସିଲି। ଏବେ ବି ତାଙ୍କ ମନ ଶୁଖିଯାଇଛି, କାହିଁକିନା ଯେହେତୁ ପଛର ମାନେ ଆମର ବହୁତ କିଛି ଘଟିଯାଇଛି। ଯେହେତୁ ଆମର ମାନେ ଥିଲା 8 ବର୍ଷର ଲଭ୍ ଷ୍ଟୋରି, ଏବେ ଏଇ ବର୍ଷ 2025 ମସିହାରେ ସକ୍ସେସ୍ ହେଇଛି। ମୁଁ ବି ଭାବିନଥିଲି ଯେ ମୁଁ ସକ୍ସେସ୍ ହେଇପାରିବି ବୋଲି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ରହିଥିବାରୁ ଆମେ 2 ଜଣ ଆଜି ଏକାଠି ହେଇପାରିଲୁ। ଆଉ ଏଇ ବର୍ଷ ତ ଆମେ ମନ୍ଦିର ଯାଇପାରିଲୁ ନାହିଁ, ଆର ବର୍ଷ ଆମେ ଯିବୁ ଫାଇନାଲି। ଆଉ ଏଇ ବର୍ଷ ତାଙ୍କ ମନ ବହୁତ ଦୁଃଖ, କାହିଁକିନା ଆଜି ସେଇ ମହାଦେବଙ୍କ ଲାଗି ଆଜି ଆମେ ଏକାଠି ହେଇପାରିଲୁ। କେତେ ଖୁସି ଅଛ ଆଜି କୁହ? ଭଲ ଲାଗୁନି। କ'ଣ ହେଇଛି କୁହ? ମୁଁ ଟିକେ ଗଡ଼ିବି। ଗେଲି ବର୍ତ୍ତମାନ ପୂର୍ବ ଜାଗର କଥା ମନେ ପକେଇ କାନ୍ଦୁଛନ୍ତି, ଦେଖନ୍ତୁ।